ନମସ୍କାର ଜଗନ୍ନାଥ। ମାନେ ବହୁତ ଭଲ ଲାଗେ, ମାନେ ଆମ ଘର ବି ବାଲେଶ୍ୱର, କଷ୍ଟ ହେଉଛି ଆମେ ଏଠି ଦୁର୍ଗାପୁରରେ ରହୁଛୁ କୋଲକାତାରେ, କିନ୍ତୁ ଆମର ତ ଭାଇ ଭଉଣୀ ସମସ୍ତେ ମ୍ୟାକ୍ସିମମ୍ ସେଇନେ ଯିବା ଆସିବା, ଆମେ ପୁଣି ମାସକର ବହୁତ ଯିବା ଆସିବା କରୁଛୁ। ସେ ଟ୍ରେନ୍ ଆଜି ପୁରା ମାନେ ସୁରକ୍ଷିତ ହେଇଯାଇଛି, କେତେ ଲୋକର ଫ୍ୟାମିଲି ପୁଣି ତାଙ୍କର ପୁଅ ଝିଅ ବାପା ମା ସମସ୍ତଙ୍କୁ ନେଇଯାଇଛି, ବହୁତ କଷ୍ଟ ଲାଗୁଛି। ଆଉ ଆଜି ସକାଳ ସକାଳେ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ବର୍ତ୍ତମାନ ଆମେ ନ୍ୟୁଜ୍ରେ ଦେଖୁଥିଲେ ଯେ ମୃତ୍ୟୁ ସଂଖ୍ୟା 290 ଟପିଲାନି, ତ ଆମେ ଚାହୁଁଛୁ ଯେ ଆଉ ଯେମିତି ମୃତ୍ୟୁ ସଂଖ୍ୟା ନ ବଢ଼ୁ। ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେମିତି ସମସ୍ତଙ୍କର ଆଉ ଯାହା ବି ହେଇଛି କିଛି ଭଲ ହେଇଯାଉ। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ପାଖରେ ଥିବା ହସ୍ପିଟାଲ ଯେମିତି ବାଲେଶ୍ୱର ହସ୍ପିଟାଲ ହେଲା, ସୁରେଶ୍ୱର ହସ୍ପିଟାଲ ହେଲା, କଟକ ହସ୍ପିଟାଲ ହେଲା, ତମେ ଏଇ ନିକଟସ୍ଥ ହସ୍ପିଟାଲକୁ ଯାଇ ଆପଣମାନେ ସ୍ପେଶାଲି ଯଦି ବ୍ଲଡ୍ ଡୋନେଟ୍ କରନ୍ତି, ବ୍ଲଡ୍ ମାନେ ମ୍ୟାକ୍ସିମମ୍ ଲାଗୁଛି ମାନେ ସବୁ ବି ପଜିଟିଭ୍ ହଉ କି ଯେ ଯେଉଁ ଯିଏ ଯିଏ ଡ୍ରାଇଭର ସବୁ ସଂଖ୍ୟା ହୁଏ ତ ଆଉ ବଢ଼ି ନ ପାରେ, ବହୁତ ଲୋକ ଉପକୃତ ହେବେ, ବହୁତ ବ୍ଲଡ୍ ବି ଦରକାର। ଆଉ ସ୍ପେଶାଲି ଯେଉଁମାନଙ୍କର ନେଗେଟିଭ୍ ବ୍ଲଡ୍ ଗ୍ରୁପ୍, ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ତ ରେୟାର୍ ମିଳେ, ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ପାଖରେ ଥିବା ହସ୍ପିଟାଲକୁ ଯାଇକି ବ୍ଲଡ୍ ଡୋନେଟ୍ କରନ୍ତୁ ଆଉ ଲାଇଫ୍ ସେଭ୍ କରନ୍ତୁ। ଆଉ ତାପରେ କାଲି ଆମେ ଜାଣିବା ପାଇଁ ପାଇଲୁ ମୋର ଭଣଜା ସାନ ଭାଇ ଆଉ କିଛି ସାଙ୍ଗସାଥି ବ୍ଲଡ୍ ଡୋନେଟ୍ କରିଛନ୍ତି, ତେଣୁ ତାଙ୍କୁ ସ୍ପେଶାଲି ଥ୍ୟାଙ୍କସ୍ ଆମ ତରଫରୁ। ତ ଆପଣମାନେ ବି ବ୍ଲଡ୍ ଡୋନେଟ୍ କରନ୍ତୁ। ଆଉ ଆକ୍ସିଡେଣ୍ଟରେ ହେବାକୁ ଥିବା ଯେଉଁ ଡେଥ୍ ସଂଖ୍ୟାକୁ କମାନ୍ତୁ। ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ, ଆଉ ଆପଣମାନେ ବ୍ଲଡ୍ ଡୋନେଟ୍ କରନ୍ତୁ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ତ ଦୁର୍ଗାପୁରରେ ରହୁଛୁ, ଆମେ ଯଦି ବାଲେଶ୍ୱରରେ ଥାନ୍ତୁ ନିଶ୍ଚିତ ଆମେ କିଛି ନା କିଛି ହେଲ୍ପ କରିପାରିଥାନ୍ତୁ, ଯେହେତୁ ଆମେ ଦୂରରେ ରହୁଛୁ କିଛି କରିପାରୁନାହୁଁ। ସେଇଥିପାଇଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆପଣ ମୋର ସାଙ୍ଗମାନଙ୍କୁ ଯେତେ ବି ଏଇ ଭିଡ଼ିଓ ମୋର ଦେଖନ୍ତି କି ମୋର ଯେତେ ସାଙ୍ଗସାଥି ଅଛନ୍ତି, ମୁଁ ଏଥିରେ ରିକ୍ୱେଷ୍ଟ କରୁଛି ସମସ୍ତେ ଯାଆନ୍ତୁ ବ୍ଲଡ୍ ଦିଅନ୍ତୁ ଆଉ କିଛି କିଛି ଲାଇଫ୍ ସେଭ୍ କରନ୍ତୁ। ମାନେ କଷ୍ଟ ଲାଗୁଛି ଆମ ବାଲେଶ୍ୱର ହେଇକି ମାନେ ଯାଇପାରୁନି, କିନ୍ତୁ କିଛି ମୋତେ ଖାଇବା ପାଇଁ ଇଚ୍ଛା ହଉନି କିଛି, ମାନେ କାଲିଠୁ ମୋତେ ଟୋଟାଲି ବି ଭଲ ଲାଗୁନି, ମାନେ ଏତେ କାହାର ଛୁଆ ଯାଇଛି କାହାର ମା ବାପା ମାନେ ବହୁତ କଷ୍ଟ ହଉଛି। ଏସବୁ ଶୁଣିଲା ବେଳକୁ ଦେଖିଲା ବେଳକୁ ମାନେ ନ୍ୟୁଜ୍ ଆମର କାଲି ପାଖରୁ ଚାଲିଛି ଏଠି। ଆମେ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ନହେଲେ ଭିଡ଼ିଓ ମାଧ୍ୟମରେ ଆମର ହେଲ୍ପଲାଇନ୍ ନମ୍ବର ଦେଇଦେବୁ, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣମାନେ ବାଲେଶ୍ୱରରେ କି ସ୍ତରରେ ଆଖପାଖରେ ରହୁଛନ୍ତି, ପ୍ଲିଜ୍ ହସ୍ପିଟାଲକୁ ଯାଇକି ଆଉ ଥରେ ଆମେ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ବ୍ଲଡ୍ ଦିଅନ୍ତୁ ଆଉ ଲାଇଫ୍ ସେଭ୍ କରନ୍ତୁ। ଏତିକି ଆମର ଭିଡ଼ିଓ ସମାପ୍ତ କରିବୁ, ନମସ୍କାର।